ତାଞ୍ଜାନିଆରେ 900 ବିଲିୟନ୍ ଡଲାରର ପାୱାର ଲାଇନ୍ ପ୍ରକଳ୍ପରେ ନିବେଶ କରିବ ଆଦାନୀ ଗ୍ରୁପ୍। ତାଞ୍ଜାନିଆରେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ସେଣ୍ଟରରେ କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ ଅନୁସାରେ ଆଦାନୀ ଗ୍ରୁପ୍ ଏହି ପ୍ରକଳ୍ପ ନେଇ ଇଚ୍ଛା ପ୍ରକାଶ କରିଛି। ତାଞ୍ଜାନିଆର 900 ବିଲିୟନ୍ ଡଲାର ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ପ୍ରକଳ୍ପ ଅନୁସାରେ ହାଇ ଭୋଲ୍ଟେଜ୍ ପାୱାର ଲାଇନ୍ ନିର୍ମାଣ ପାଇଁ ଆଦାନୀ ଗ୍ରୁପ୍ ସହ ଆଲୋଚନା ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ତାଞ୍ଜାନିଆର ଜଣେ ସରକାରୀ ଅଧିକାରୀ। ତାଞ୍ଜାନିଆର 300 ମିଲିୟନ୍ ଡଲାରର ଆଉ ଏକ ପ୍ରକଳ୍ପ ପାଇଁ ବ୍ରିଟେନ୍ର ଗ୍ରିଡିୱାର୍କ ଡେଭଲପମେଣ୍ଟ ପାର୍ଟନର୍ସ ସହ କଥାବାର୍ତ୍ତା ଜାରି ରହିଛି। ଆଦାନୀ ଗ୍ରୁପ୍ ପୂର୍ବ ଆଫ୍ରିକାରେ ନିଜର ନିବେଶକୁ ବଢ଼ାଇ ଚାଲିଛି। ତାଞ୍ଜାନିଆରେ ମେ ମାସରେ ଆଦାନୀ ଗ୍ରୁପ୍କୁ ଦାର୍ ଇସ୍ ସଲାମ ପୋର୍ଟରେ ପ୍ରମୁଖ କଣ୍ଟେନର ଟର୍ମିନାଲ ପରିଚାଳନା ପାଇଁ 30 ବର୍ଷ କଣ୍ଟ୍ରାକ୍ଟ ମିଳିଛି। କେନିଆରେ ମଧ୍ୟ ବିଜୁଳି ଟ୍ରାନ୍ସମିଶନ କମ୍ପାନୀ ସହ ଆଦାନୀ ଗ୍ରୁପ୍ର କଥାବାର୍ତ୍ତା ଜାରି ରହିଛି, ଯେଉଁଥିରେ 736 ମିଲିୟନ୍ ଡଲାରର ହାଇ ଭୋଲ୍ଟେଜ୍ ପାୱାର ଲାଇନ୍ ନିର୍ମାଣର କଣ୍ଟ୍ରାକ୍ଟ ସାମିଲ ଅଛି। ଏଥିସହ କେନିଆର ନାଇରୋବି ଏୟାରପୋର୍ଟର ଅପରେସନ ପାଇଁ ପ୍ରସ୍ତାବ ଦେଇଥିଲା ଆଦାନୀ ଗ୍ରୁପ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।